ସାଙ୍ଗମାନେ ଆଜି ଆମର ମାଛ ହେଇଛି। ମୁଁ ଏବେ କାଟିକି ଜଷ୍ଟ ଲୁଣ ହଳଦୀ ଗୋଳେଇଲି, ମାଛ ଭାଜିଗଲି। ଲକି ପୁରା ଜାଣି ଦେଇଛି, ତା ନାକରେ ବାଜି ଅଛି, ସେ କୁଁ କୁଁ। ଏବେ ମୁଁ ମାଛ ଭାଜୁଛି। ଲକି କେଁ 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 ହେଇକି ଶୋଇଲା। ମାଛ ଭାଜି ସାରିଲା ପରେ ସେ ଟିକେ ଖାଇବ ଗୋଟେ ମାଛ ପିଇଛି, ତାପରେ ଦେଖନ୍ତୁ ମୋ ସାଙ୍ଗମାନେ, ମୋ ଲକି ବିସ୍କୁଟ ଦେଇଛି, ସେ ଖାଉନାହିଁ, କିନ୍ତୁ ଅନେକ ମାଛ ଭଜା ହେଲେ ଖାଇବ। ଲକି ହେଲା କି କୁଟୁ ଖାଇଦେଲୁ, କୁଟୁ ଖାଇଦେ, ଖା କୁଟୁ ଖା, ମାଛ ଭଜା ହେଇଯାଉ ଖାଇବୁ, କୁଟୁ ଖାଇଦେ। ଦେଖନ୍ତୁ ସେ ଖାଉନାହିଁ। ଫାଇନାଲି ମୋ ମାଛ ଭଜା ହେଇଗଲା। ମାଛ ଭଜା ସରିଗଲା। ଏବେ ମୁଁ ଆଳୁ ଭାଜୁଛି। ଆମେ କେବଳ ମା ପୁଅ ଖାଇବା ପାଇଁ ରୋଷେଇ ହେଉଛି, ମାନେ ମୁଁ ଆଉ ମୋ ଲକି ଖାଇବୁ। ଲକି ମୋର ଗାଧେଇକି ମାଛ ଭଜା ଭାତ ଖାଇକି ଶୋଇଛି। ତରକାରୀ ହେଇସାରିଲା ପରେ ସେ ଉଠିକି ଖାଇବ। ମୁଁ ପୁଣି ଶୋଇଲେ ସେ ପୁଣି ଶୋଇବ ମୋ ପାଖରେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ତରକାରୀ ରାନ୍ଧୁଛି। ଲକି ଆମର ଶୋଇଥିଲା, ଘରୁ ଉଠି ଆସିକି ଶୋଇଛି। ମୁଁ ତରକାରୀ ରାନ୍ଧି ସାରିଲା ପରେ ମୋ ଲକିନି ଖାଇବ। ନାଇଁ ଲକି, ଲକି ଏବେ ମୋ ତରକାରୀ ଫୁଟିଗଲା। ଏବେ ମାଛ ପକେଇବି। ସାରଙ୍କ ପାଇଁ ରାତିକି ରୋଷେଇ ହେବ। ଆମେ ଖାଲି ମା ପୁଅ ଖାଇବୁ ବୋଲି, ସେଇଥିପାଇଁ ଆମ ପାଇଁ ଏତିକି ରୋଷେଇ ହେଉଛି। ମୁଁ ଆଉ ମୋ ଲକି ଆଜି ଖାଇବ। ମୋ ଲକି ଆସିକିରି ଏଠି ଶୋଇଛି। ତରକାରୀ ହେଇସାରିଲା ପରେ ସେ ଉଠିକି ଖାଇବ। ଫାଇନାଲି ତରକାରୀ ହେଇଗଲା। ଏବେ ଆମେ ମା ପୁଅ ଖାଇବୁ। ଆମ ଲକୁନି ବି ଉଠିଗଲାଣି। ତରକାରୀ ହେଇଗଲା ମାନେ ଜାଣିଦେଲା ସିଏ। ଏବେ ଫାଇନାଲ ମୋ ତରକାରୀର ଲୁକ୍ କେମିତି ଦେଖନ୍ତୁ। ଏବେ ଆମେ ମା ପୁଅ ଖାଇବୁ। ମୋ ଲକି କି ଭୋକ ଲାଗିଲାଣି। ଏବେ ତା ମାଛ ଭାତ ହେଇଗଲା, ସିଏ ଖାଇବ। ତାପରେ ମୁଁ ଏବେ ଖାଇବି। ବୁଲି ଯା ସେପଟକୁ, ଯା ଲକି ଯା, ବୁଲି ଯା ସେପଟକୁ ଯା, ମୁଁ ଖାଇବିନି। ନା ଯା ସେପଟେ ବୁଲୁ, ସେପଟେ ବୁଲୁ, ବୁଲିଗଲୁ, ଯା ବୁଲି ଯା, ଧନ ବୁଲି ଯାଉନି, ବୁଲୁ, ବୁଲିକି ଖା। ହଁ ବସିକି ଖା, ବସିକି ଖା, ବସିକି ଖାଇଲୁ। ତାକୁ ଭୋକ ପ୍ରବଳ। ସାଙ୍ଗମାନେ, ମୁଁ ଏବେ ଖାଇବାକୁ ଯାଉଛି। ଆସନ୍ତୁ ମୋ ସାଙ୍ଗରେ କିଏ ଖାଇବେ। ଏଇ ଆଚାର ମୋ ଅଜା ଦେଇଛନ୍ତି। ଆମ ମାମୁଁ ଘର ଗାଁର ଜଣେ ଭାଇ ଭାଉଜ ଆସିଲେ, ମୋ ଅଜା ପଠେଇଛନ୍ତି ମାଛ ତରକାରୀ। ମୋ ଅଜା ମୋତେ ବହୁତ ଭଲ ପାଆନ୍ତି। ମୋ ଅଜା ଏଇ ଦୁଇ ଜଣ। ମୁଁ ଆଶା କରୁଛି ମୋର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଲକି, ମୋ ଲକି ଖାଉଛି। ଦେଖ ମୋ ଲକି ଜୋର ଭୋକ, ସେ ଗାଧେଇକି ଶୋଇଥିଲା ଖାଲି ମାଛ ଖାଇକିରି। ଏବେ ସେ ମାଛ ଭାତ ଗଳା ଖାଉଛି। ରହୁଛି, ଜୟ ଜଗନ୍ନାଥ।